না সবুজরে না সুনেলি রে না গোলাপি রে। ହଁ ଦେଖୁଛୁଟି ସେଦିନ ମୋ ମୁଣ୍ଡ ଫାଟି ଯାଇଥିଲା ଗୋଟେ ରୁମାଲ ଦେଲାନି ଆଜି ଝିଅର କଣ ଟିକେ ହେଇଯାଇଛି ସାର୍ଟଟାକୁ ଫାଡ଼ିକି ଦେଇଥିଲା ବେ। ମୁଁ କହୁଛି ବଣ୍ଟିଟା ଔକାତଲେସ୍ ସ୍ଲିଭଲେସ୍ ଜବଲେସ୍। ଆବେ ତୋର ପୁଣି କଣ ହେଲା? କାଇଁ ଜାଣିଛୁ? ଧୋକା। କିଏ ଧୋକା ଦେଲା? ମୋ ସାର୍ଟଟା ଚିରି ଦେଲା। ଆରେ ଏଇପଟେ ପରେ ଆସୁଥିଲା କୁଆଡେ ଗଲା ଯେ? କହୁଛି ତାକୁ ପଟେଇ ଦେଇଛି ବା ଟ୍ୟୁଲେସ୍। ଆରେ ଶୁଣ, ଆରେ ତମେ ଦି ଜଣ ଦେଖ ହେଲା କି ମୁଁ ଟିକେ ଏକ କରିକି ଆସେ। ଏ ବଣ୍ଟେଇଲା ବଣ୍ଟେଇଲା ବଣ୍ଟେଇଲା। ପଳେଇଲା କିରେ? ଆରେ କଣ ହେଲା?